ପ୍ରୋଜେକ୍ଟ ନା କ'ଣ ଆଗେ କରି ଉଠିଛି କେମିତି ହବ ଦେଖିଲ ଭିନେଗାର ଏଇଟା ଫୁଡ୍ କଲର୍ ନାଇଁ ନୁ ପ୍ୟାକେଟ୍ ଆଉ ପକା ସେଇଟା ପାଣି ପାଣି ଛାତଟା କାଢ଼ନ୍ତୁ ଗୁରୁମା ନହେଲେ ସେ ବଏଲ୍ ହେଇକିନା ପଡ଼ିବନି ଇନୁ ବୋହୁନି ଆଉ ଟିକେ ପକା ଆମେ ଇଣ୍ଡିଆର କେଉଁଠି ହେଉଛି କି ଭାରତର କେଉଁଠି ହେଉଛି ଜାଣିଛ ଆଚ୍ଛା ଏଇଟା କ'ଣ ଏଇ ଯେଉଁ ବୋହି ଲାଗ୍ନେକରୁ ଉଦ୍ଗରଣରେ ଏଇଟା କ'ଣ କୁହାଯାଏ କ'ଣ କୁହାଯାଏ ସୌରଶକ୍ତି ଦ୍ୱାରା ଜଳସେଚନ ଆଚ୍ଛା ସୋଲାର ଏଇଟା କ'ଣ ସୋଲାର ପ୍ୟାନେଲ୍ ତାପରେ ସୂର୍ଯ୍ୟଙ୍କ କିରଣ ଯେତେବେଳେ ସୋଲାର କଣ୍ଟ୍ରୋଲରୁ ପମ୍ପରୁ ପାଣି କ୍ଷେତରେ ଫସଲ ଫସଲ ଲୋକମାନେ ଓ ଏ ପମ୍ପ ସାହାଯ୍ୟରେ ପୋଖରୀରୁ ପାଣି ଦେଇକି ଟାଙ୍କିରେ ତାପରେ କୃଷକ ବନ୍ଧୁ ପରି ନୂଆ କ'ଣ କ'ଣ ଏଥିରେ ହବ ସାର ପକେଇ ହବ ପାଣି ସିଞ୍ଚନ ହବ ମଞ୍ଜି ବୁଣି ହବ ଔଷଧ ପକେଇ ସାର ହବ ପାଣି ସିଞ୍ଚନ ହବ ତାପରେ ମଞ୍ଜି ବୁଣିବ ଔଷଧ ପକେଇବ ଆଉ ଆଗରୁ ଯେଉଁ ଖୋଦନ ହେଇଥିବ ଆଗରୁ କେମିତି କ'ଣ ପକେଇଲ ମଞ୍ଜି କୁପିଡ଼ି ବୁଣା ହବ ଆଗ ଆଗ କ'ଣ ପଡ଼ିବ ଆଗ ହଁ ଆଗ ସାର ଆଗ ସାର ପଡ଼ିବ ତାପରେ ତାପରେ ପାଣି ସିଞ୍ଚନ ହେଇକି ମଞ୍ଜି ବୁଣା ହବ ପାଣି ସିଞ୍ଚନ ହେଇକି ମଞ୍ଜି ବୁଣା ହବ ସବୁ ଏଇପଟେ ଏ ଗୋଟିଏ ହୁଏରେ ତାପରେ ଏଇଥିରେ କେବଳ ପାଣି ପାଣି ଆଉ ଔଷଧ ପଡ଼ିବ ଓହୋ ଏ ସବୁ କନେକ୍ଟ ହେଇଛି ଏ ଗୋଟିଏକୁ ଏଇଥିରୁ ସବୁ ଯିବ କନେକ୍ଟ ହେଇଛି ଏଇକି ପକେଇବ ଆଚ୍ଛା ଆମର ଯେଉଁ ଭୂମି ଖୋଦନ ହେଇଥିବ ଏମିତି ଖୋଦନ ହେଇଥିବ ଗୋଟିଏ ଦୁଇଟା ତିନିଟା ଚାରିଟା ଏମିତି ହବ ଏଇଟା କ'ଣ ଗୋଟିଏ ଧାରାରେ ପକେଇ ପକେଇ ଯିବ ଗୋଟିଏ ଧାରାରେ ଖାଲି ଆଉ ମଲ୍ଟିପୁଲ ଧାରାରେ ହେଇପାରିବ କ'ଣ ତୁମ ପ୍ରୋଜେକ୍ଟ ଏଇଟା ଜେନେରେସନ ଅଫ୍ ଇଲେକ୍ଟ୍ରିସିଟି ଏଇଟା କ'ଣ ମଟରରୁ ପାଣି ସେପଟେ ଯିବ ସେଠୁ ହେଉଛି ବିଦ୍ୟୁତ ଶକ୍ତି ଏପଟେ ଜଳ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇକି ଆଗ ଖୋଳା ହବ ତାପରେ ତାପରେ ଏମିତି ଧାର ଅନୁସାରେ ମଞ୍ଜି ବୁଣା ହେଲା ମଞ୍ଜି ବୁଣା ହେଲା ପରେ ମନେକର ମୁଁ ଏଇ ଗଛ ପାଖରେ ଏଇ ଗଛକୁ ପାଣି ଦରକାର ସାର ବି ଦରକାର ସବୁ ଗଛକୁ ସେମିତି ଦରକାର ଆଚ୍ଛା ମୁଁ ଯେଉଁ ଏଇଥିରୁ ଯେଉଁ କନେକ୍ଟ ହବ ଏଇଥିରୁ ପେଷ୍ଟିସାଇଡ଼ ଯିବ ତାହେଲେ ସେଇ ଧାରରେ ଖାଲି ପଡ଼ିବ ପେଷ୍ଟିସାଇଡ଼ ପଡ଼ିବ ପାଣିଟା ତ ଏପଟ ସାଇଡ଼ରେ ପଡ଼ିଲା ପୁଣି ତାକୁ କେମିତି ଏପଟେ ପାଣି ପଡ଼ିବ ଏପଟେ କେମିତି ପଡ଼ିବ ଯଦି ଏଇପଟ ସାଇଡ଼ରେ ପାଣି ଦେଖନ୍ତୁ ୟାର ତଳେ ମଧ୍ୟ ଛୋଟ
ଯେପରି ଏହାର ସମାନ ଆକାରରେ ଯେମିତି ହୋଲ ହେଇଛି ଏହାର ମଧ୍ୟ ସେହିପରି ଏହା ତଳପଟେ ମଧ୍ୟ ସେମିତି ତଳେ ହୋଲ ହେଇଛି। ପାଣି ବେଶୀ ମିଶିକି ସବୁ ଇଏରେ ଖଣାରେ ସବୁ ପଡ଼ିବ। ଆପଣ ଆମେ ଚାହିଁବା ଯଦି ଥରେ ଯଦି ଆମେ ଚାହିଁବା ପ୍ରଥମେ ପାଣି ପକାଇବା ତାପରେ ଯଦି ଆଉ କେତେବେଳେ ଆବଶ୍ୟକତା ରହିବ ରାସାୟନିକ ଦ୍ରବ୍ୟ ପକାଇବା ତେବେ ଯଦି ମଟରଟି ଅନ୍ କରିବା ଦ୍ୱାରା ଏହି ମଟରଟି ଅନ୍ କରିବା ଦ୍ୱାରା ଏଥିରୁ ପାଣି ବହିବ ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଏହି ମଟରଟି ଅନ୍ କରିବା ଦ୍ୱାରା ଏଥିରୁ ହୋଇ ପାଞ୍ଚକୁ ଆବଶ୍ୟକ ସେହି ଅନୁସାରେ ଭିତରେ ହୋଲ ଏବଂ ଯଦି ମଞ୍ଜିକୁ ଆମେ ଘୋଡ଼ାଇବାକୁ ଚାହିଁବା କିମ୍ବା ପଶୁପକ୍ଷୀମାନଙ୍କର ମଧ୍ୟ ଏହାର ଉପରେ ମଧ୍ୟ ଆକ୍ରମଣ ରହିଥାଏ ତେଣୁ ଏହି ମଞ୍ଜିକୁ ଘୋଡ଼ାଇବା ପାଇଁ ମଧ୍ୟ ବେଳଣା ମଧ୍ୟ ଏଇଟା ଏମିତି କରିଦେଲେ ଫଳରେ ଚାଷୀ ବାହାରେ ଜଳିଲୁ କିନ୍ତୁ ଏଠି ଜଳିବ ଏଇ କଏଲ ଆରାଉଣ୍ଡରେ ଜଳିବ ମ୍ୟାଗ୍ନେଟ ଅଛି ମ୍ୟାଗ୍ନେଟ ଅଛି ଇଏ ଭିତରୁ ଗଲା ମାନେ ମ୍ୟାଗ୍ନେଟକୁ କାଟିକି ଏତେ ତାର ତାର ସଂଯୋଗ ହେଇନି ଏଇଟା ସସ୍ପର୍ଶରେ ଆସିକି ଜଳୁଛି ପିଲାମାନେ ସହଜରେ ବୁଝିପାରିବେ ବୋଲି ଗୋଟେ ୱାର୍କିଂ ମଟେରିଆଲ ଟାଇପ୍ର ଗୋଟେ କରିଛି ପିଲାମାନଙ୍କୁ ଆମେ ସହଜରେ ପାଠ ପଢାଇ ପାରିବା କେବେ ସଂକ୍ରାନ୍ତି ଯାଇଥିଲା ଏ ମାଧ୍ୟମରେ ଆମେ ତାକୁ ଦେଖାଇ ପାରିବା ଆଜ୍ଞା କେବେ ଛଡ଼ା ହେଇଥିଲା ଚନ୍ଦ୍ର ମନ ନାହିଁ ପ୍ରୋଜେକ୍ଟ ମନ ପ୍ରୋଜେକ୍ଟ କ'ଣ କ'ଣ ଏଇଟା କେମିତି ଓଲଟା ଜିନିଷ ଓଲଟା ଲେଖି ରଖିଲେ ଉତ୍ତର ଦର୍ପଣରେ ସେ ଓଲଟା ଦେଖାଯିବ ସିଧା ଓଲଟା ବସିଥିଲେ ସିଧା ଦେଖାଯିବ ଆମେ କିଭଳି ଆମ ବୃଷ୍ଟି ଜଳକୁ ସଂରକ୍ଷିତ କରିପାରିବା ଆମ ପୃଥିବୀରେ ଜନସଂଖ୍ୟାର ବୃଦ୍ଧି ହେତୁ ଆମର ମଧୁର ଜଳର ପରିମାଣ କମି ଯାଉଛି ଯେହେତୁ ଆମେ ଆମର ନିତିଦିନିଆ ବ୍ୟବହାର ମଧୁର ଜଳକୁ ବ୍ୟବହାର କରୁଛେ ତେବେ ଆମେ ବର୍ଷା ଜଳକୁ ସଂରକ୍ଷିତ କରି ଏହାକୁ ଆମର ବିଭିନ୍ନ ଘର କାର୍ଯ୍ୟରେ ଲଗାଇ ପାରିବା ଏବଂ ଆମେ କୃଷି କ୍ଷେତ୍ରରେ ମଧ୍ୟ ବ୍ୟବହାର କରିପାରିବା ଏହାକୁ ବ୍ୟବହାର କରି ମଧ୍ୟ ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା ଆଉ ଆମର ଘରର ସମସ୍ତ ସାମଗ୍ରୀକୁ ସଫାସୁତୁରା କରିବାରେ ସଫାସୁତୁରା କରିପାରିବା ଏବଂ ଆମର ଫୁଲ ସବୁ ଗଛମାନଙ୍କୁ ଜଳ ପ୍ରଦାନ କରି ସେମାନଙ୍କୁ ଜୀବିତ କରିପାରିବା ଯାହାଫଳରେ ଆମର ପରିବେଶରେ ଅମ୍ଳଜାନ ପରିମାଣ ବୃଦ୍ଧି ପାଇବ ଏବଂ ଆମେମାନେ ସମସ୍ତେ ସୁରକ୍ଷିତ ରହିପାରିବା। ଏକ ମଡେଲ ପ୍ରସ୍ତୁତ କରି ଆଣିଛି ଏଥିରେ ଆମର ଲୋକ ସଚେତନତା ହେବେ ଏଥିରେ ଲାଭଟା କମ୍ ହେଇ ଉଠିଥାଏ କାରଣ ଭୂତଳରେ ଥିବା ଦୁଇଟି ପ୍ଲେଟ୍ ଅଛି ସେଇଟା ହେଲା ଗୋଟେ ପରସ୍ପର ମୁଖୀ ପ୍ଲେଟ୍ ଆଉ ଗୋଟେ ବିପରୀତ ମୁଖୀ ପ୍ଲେଟ୍ ବିପରୀତ ମୁଖୀ ପ୍ଲେଟ୍ କଦାପି ଏକାଠି ହୋଇପାରିବନି ଏବଂ ପରସ୍ପର ମୁଖୀ ପ୍ଲେଟ୍ ମଧ୍ୟରେ ଯେଉଁଟା ହାଲକା ଏବଂ ସବୁଠାରୁ ଛୋଟ ହୋଇଥିବ ସେଇଟା ଉପରକୁ ଯାଏ ଏହାଦ୍ୱାରା ଭୂଗର୍ଭରୁ ଲାଭ ସୃଷ୍ଟି ହୋଇଥାଏ ଏହା ଲାଭର ତିନୋଟି ରୂପ ଅଛି ଲାଭ ବାହାରକୁ ବାହାରିଲା ପରେ ଏହା କଠିନ ଶିଳରେ ପରିଣତ ହୋଇଥାଏ ଏହା ଶିଳକୁ ବିଭିନ୍ନ କାର୍ଯ୍ୟରେ ଲଗାଇପାରିବା ଏବଂ ଲୋକଙ୍କୁ ସଚେତନତା କରିବା ଯେକୌଣସି ଜାଗାରେ ଲାଭ ଉଠି ସେ ଜାଗାକୁ ଯିବେ ନାହିଁ କାରଣ ଲାଭ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଏବଂ ଦେହ ପାଇଁ ବହୁତ ହାନିକାରକ ହୋଇଥାଏ। ଆମର କରେଣ୍ଟର ଅସୁବିଧା ଥିବାଠୁ ଆମେ ସୋଲାରକୁ ବ୍ୟବହାର କରୁଛେ ସୋଲାର ଆମର ସୂର୍ଯ୍ୟ କିରଣକୁ ଅଧିକ ସମୟ ଭିଡ଼ିକି ରଖିପାରେ କାରଣ ସୋଲାର ଲାଇଟ୍ଟା ମାନେ ବେଶୀ ଅଧିକ ଜୋରରେ ଚାଲିଥାଏ କାରଣ ସେ ସୋଲାରଟା କରେଣ୍ଟ ସାଙ୍ଗରେ ସମାନ ନୁହେଁ ତ ସେ କାରଣ ସୋଲାରଟା ଅଧିକ ଜଳିପାରିବ ସେଥିପାଇଁ ହାଲକାରେ ସେ ଜଳିବ ଯେତିକି ଜଳିବ ଆମର ବଢ଼ିଆ ହେଇଛି ପ୍ରୋଜେକ୍ଟ ଦ୍ୱାରା
ହେଲା ପବନ ଶକ୍ତି କରାଯାଏ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ ଏଇଟା ନେଦରଲ୍ୟାଣ୍ଡ ଜର୍ମାନୀ ଉତ୍ତୁକ୍ତ ରାଜ୍ୟ ସ୍ପେନ୍ ଆଦି ରାଜ୍ୟରେ ପ୍ରବଳ ମାତ୍ରାରେ ପବନ ଶକ୍ତିରେ ବିଦ୍ୟୁତ ଶକ୍ତି ନେଦରଲ୍ୟାଣ୍ଡରେ ଆଉ ତାମିଲନାଡୁ ମଧ୍ୟ ପବନ ଶକ୍ତି ଉପଯୋଗ କରିକି ଆମେ ଆଉ କ'ଣ କରିପାରିବା ଉତ୍ପାଦନ କରିପାରିବା ଲାଇଟ୍ ମଧ୍ୟ ଘୁରିଲା ସିଏ ପବନ ଚକ୍ରୀ ର ପ୍ରପେଲର କୋଉଟା ପ୍ରୋଜେକ୍ଟର ନାଁ କ'ଣ ତାଙ୍କର ପ୍ରୋଜେକ୍ଟ ନାଁ କ'ଣ ଅପରିଷ୍କାର ଜଳକୁ ପରିଷ୍କାର କରିବାରୁ ଆଣେ ଆଚ୍ଛା କେମିତି ଅପରିଷ୍କାରରୁ ପରିଷ୍କାର କ୍ଲିନ୍ ପାଣି ବାହାରିବ ନା କ'ଣ ସତରେ ବାହାରୁଛି ସରିଯିବ ତାର ଅପରିଷ୍କାର ପାଣି ଗୋଟିଏ ରଖିଦେଇଛି ଗୋଡ଼ି ଆଉ ବାଲି ଏଇଟା ତିନିଟା ଷ୍ଟେଜ୍ ହେଇଥାନ୍ତା ଗୋଟେ ଥରେ ବଡ଼ ଗୋଡ଼ି ଗୋଟେ ଥରେ ଛୋଟ ଗୋଡ଼ି ଗୋଟେ ଥରେ ବାଲି ଲେଜର୍ ସିକ୍ୟୁରିଟି ଫର୍ ଆନିମଲ୍ କେମିତି କ'ଣ କରୁଛ କ'ଣ କ'ଣ ୟୁଜ୍ କରୁଛ ଏଥିରେ DC 5% ହେଲା ଟ୍ରାନ୍ଜାକ୍ସନ୍ ଲାଗିଛି MBR ଲାଗିଛି ତା'ପରେ 2.2 ରେଜିଷ୍ଟର ଲାଗିଛି ତା'ପରେ ବ୍ୟାଟେରୀ ଲାଗିଛି ସୁଇଚ୍ ଲାଗିଛି ଚାର୍ଜ ଲାଗିଛି ଲାଇଟ୍ ଲାଗିଛି ହାତୀ ମନେକର ଆସିଲା କେମିତି ଜାଣିବା ବାଡ଼ ଭାଙ୍ଗିକି ପଶିଯିବ ଦେଖନ୍ତୁ ଲାଇଟ୍ ପଡ଼ିକି ଥିବା ଆଗକୁ ତେଣୁକରି କିଛି ବାଜୁନଥିବ କୌଣସି ବସ୍ତୁ ଯଦି ସାମ୍ନାକୁ ଆସେ ତ ବାଜିବ ତ କୌଣସି ବସ୍ତୁ ଯଦି ଭିତରକୁ ପଶେ ଯୋଉ ଆଲାର୍ମ ଲାଗିଛି ହିଁ କେବଳ ଏଣ୍ଟ୍ରି କରିବ ନା ଆହୁରି ଭିତରେ ଏଣ୍ଟ୍ରି ଗଲା ତିନୋଟି ଦର୍ପଣ ଲାଗିଛି ନାଇଁ କି ଏ ଦର୍ପଣଟା ଏମିତି ପାସ୍ କରିବ ନା ସେଠୁ ମୁଁ ଏଟାକୁ ଖଞ୍ଜିଦେବି କେମିତି ହେଉଛି ବିଶ୍ୱ ତାପମାତ୍ରା ବୃଦ୍ଧି ଆମର ଏଇ କଳକାରଖାନା ଯେଉଁ ବିଶୁଦ୍ଧ ଧୂଆଁ ବାହାରୁଛି ତା କାର୍ବନ ଯଥା କାର୍ବନ ଡାଇଅକ୍ସାଇଡ଼ କାର୍ବନ ସୋନକ୍ସାଇଡ଼ ମିଥେନ୍ କାର୍ବନ ଆଦି କ୍ଷତିକାରକ ଧୂଆଁ ଆମର ବାୟୁମଣ୍ଡଳକୁ ଯାଇକି ଆମ ବାୟୁମଣ୍ଡଳରେ ସୂର୍ଯ୍ୟଙ୍କ ଠାରୁ ଯେତେକ ତାପ ବିକିରିତ ହେଉନି ସେଇ ସବୁ ଗ୍ୟାସ୍ ସୂର୍ଯ୍ୟଙ୍କ ଠାରୁ ତାପ ଯେଉଁଟା ଶକ୍ତ ରଖିକି ଆମର ବାୟୁମଣ୍ଡଳକୁ ବହୁତ ତେଣୁ ଆମେ ଯେଉଁଟା 6ଟି ଋତୁ 3ଟି ଋତୁ ଅନୁଭବ କରିପାରୁଥିଲେ ଏବେ ଅଛରେ ଆମେ ଗୋଟିଏ ଋତୁ କେବଳ ଖାଲି ଗ୍ରୀଷ୍ମ ଋତୁଟାକୁ ହିଁ ଅନୁଭବ କରିପାରୁଛେ ପ୍ରଚୁର ପରିମାଣରେ ଗଛ ଲଗାଇବା ତାହେଲେ କ'ଣ ଗ୍ଲୋବାଲ୍ ୱାର୍ମିଂ ସେମିତି ବଢ଼ିବ
ତାଇ ବଢିବ ଗଛ ତ କାର୍ବନ ଡାଇଅକ୍ସାଇଡଟା ଆମ ଶୋଷଣ କରିଦେବ ନା ଗଛ ଲଗେଇଲେ ଗଛ ଲଗେଇଲେ ଆମର ବିଶ୍ୱ ତାପମାତ୍ରା ବୃଦ୍ଧି ହେବନି ବିଶ୍ୱ ତାପମାତ୍ରାର ବୃଦ୍ଧିର ଆଉ ଗୋଟେ କାରଣ କ'ଣ ଖାଲି କଳକାରଖାନା ହେଇପାରେ ଆଉ ଏଇ ଯେଉଁ ଜନସଂଖ୍ୟା ଆଜି ହେଉଥିଲା ନିଶା ଦ୍ରବ୍ୟ ଧୂମଦ୍ରବ୍ୟ ଯେମିତିକି ବିଡ଼ି ସିଗାରେଟ୍ ଆଦି ବିଶୁଦ୍ଧ କ୍ଷତିକାରକ ଧୂଆଁ ବିଡ଼ି ସିଗାରେଟ୍ରୁ ବାହାରୁଛି ଆମର କ'ଣ କାର୍ବନ ମନୋକ୍ସାଇଡ୍ କାର୍ବନ ମନୋକ୍ସାଇଡ୍ ହେଉଛି ଆମର କ୍ଷତିକାରକ ଧୂଆଁ ବିଶ୍ୱ ତାପମାତ୍ରା ବୃଦ୍ଧି ଭିତରେ ବି ଗୋଟେ କାରଣ ଆଉ କ'ଣ ଆଉ କାରଣ ହେଉଛି କ'ଣ କାର୍ବନ ଡାଇଅକ୍ସାଇଡ୍ଟା କେମିତି ବାୟୁମଣ୍ଡଳରେ ବଢେ ଗଛଟା କାଟିଲେ ବିଦ୍ୟୁତ ବ୍ୟବହାର କରିବେ କଳକାରଖାନାରେ ହଉଛି ନା ନିଆଁ ନ ଲଗେଇକି ଆମେ ହଉଛି ନା ସୋଲାର ସିଷ୍ଟମରେ ଯଦି ଚାର୍ଜ କରିବା ସୋଲାର ସିଷ୍ଟମରେ ସବୁ ଜିନିଷଟା ବି କରିବା ଆଚ୍ଛା ବିଶ୍ୱ ତାପମାତ୍ରା ବୃଦ୍ଧି ହେଉଥିବାରୁ ଆମ ଉପରେ କଣ ପ୍ରଭାବ ପଡୁଛି କଣ ଅସୁବିଧା ହେଉଛି ଆମକୁ କ'ଣ ଅସୁବିଧା ହେଉଛି ବାତ୍ୟାର ପରିମାଣ ବୃଦ୍ଧି ହେଉଛି ସମୁଦ୍ର ଆମର ଗ୍ରୀଷ୍ମ ଋତୁରେ ହିମାଳୟରୁ ହିମାଳୟରୁ ବରଫ ସବୁବେଳେ ବିସ୍ଫୋରିତ ଆସିବ ଖରାଟା ପଡିବ ଖରା ହେଲା ପରେ ଆମର ହିମାଳୟରୁ ଗ୍ଲେସିୟର୍ ପାଣି ଦେଖି ଆମର ସମୁଦ୍ର ତାପମାତ୍ରା ବୃଦ୍ଧି ହେବାରୁ ଗ୍ଲେସିୟର ସହରାଞ୍ଚଳରେ ଉଦ୍ୟାନ କେମିତି କ'ଣ କରିବା ସହରାଞ୍ଚଳ ଉଦ୍ୟାନ କୃଷି ଆପଣ ଜାଣିବେ କି ଗ୍ରାମାଞ୍ଚଳରେ ଅଳ୍ପ ସେଇଟା କୃଷି ନୁହେଁ କିନ୍ତୁ ସହରାଞ୍ଚଳ ପ୍ରାୟତଃ କେହି କୃଷି କରିପାରନ୍ତିନି କାହିଁକିନା ସେଠି ଏବେ ଘର ବହୁତ ହେଇଗଲା ତ କୋଠା ପୋଠା ସବୁ ହେଇଯାଇଛି ତ ଆମେ ଏ ମାନେ ବର୍ଜ୍ୟବସ୍ତୁରୁ ଯେମିତି ଆମେ ପ୍ଲାଷ୍ଟିକ୍ଟା ଆମେ ଫୋପାଡ଼ି ଦେଉଛୁ ପିସାରିଲା ପରେ ଥଣ୍ଡା ତ ତାକୁ କାଟିକି ଆମେ ତା ଯଦି ଗଛ ଲଗେଇବା ତାହେଲେ ଆମ ପା ଚାରିପାର୍ଶ୍ୱ ଟିକେ ଗ୍ରୀନ୍ ବି ହେଇପାରିବ ମାନେ ସବୁଜ ସୁନ୍ଦର ହେଇପାରିବ ଏବଂ ଏଇ ଯେଉଁ ଗଛ ଦ୍ୱାରା ଲେମ୍ବୁ ହଉ ଗଛ ଲଗେଇଛ ମୁଁ ଭୁଷୁଆ ଗଛ ଲଗେଇଛି ଆଉ ଲେମ୍ବୁ ଆଉ ଲଙ୍କା ଲଗେଇଛି ଲେମ୍ବୁ ଲଙ୍କା ଭୁଷୁଆ ଲେମ୍ବୁ ଗଛ କ'ଣ ହେଇପାରିବ ଏତିକି ପାଣିରୁ ହଁ କ'ଣ ବଡ଼ ଗଛ ଲଗେଇ ପାରିବା ବଡ଼ ଗଛ ଆମେ ଯଦି ଆମ୍ବ ଲଗେଇବା ତ ସେ ଆମେ ଆମକୁ ଦେଖିବା ଯେ ବଡ଼ ହବ ଅଳ୍ପ ଏତେ ବଡ଼ ହେଇଗଲା ପରେ ଆମେ ଯେଉଁ କୋଢ଼ ଫୋଢ଼ ମାନେ ଟିକେ ତାହେଲେ ଏଇଟା କେବଳ ଚାରା ବଞ୍ଚେଇବା ପାଇଁ ଯେମିତି ଜୋରେ କହ ଜଳ ସେଥିରେ ଗଛଟି ଭଲସେ ବଢ଼ିପାରିବ ନାହିଁ ଏବଂ ଗଛଟି ବଢ଼ିବା ପାଇଁ ଆମେ ଯେଉଁ
सार एवं पीड़िया पकाउे से जल मिश्रण हेले गछ प्रति भल गछ भल बढ़ी पार से अभाव से गछटी भल बढ़ी पार ना आम यदि ये प्रणाली में चाष करवा तेब यही छिद्र मध्य वायु चलाचल कैसे फल मटी तले जीवापरी उपकारी जीव मैंने श्वासक्रिया कर भल भाव बचिपारे पानी ढाले यहाँ माटी फसल निम्न भाग को जीव एवं आम अल्प पानी में भल चाष कर गोड़ी ताप धरी रखा शक्ति अधिक थी को से उषुम रखी था फल मटी भितर अपकारी कबक मैंने मरी जाती फल गच्छी भल से बढ़ पाए जोरे कह एयर पॉल्यूशन प्रिवेंशन वर्किंग रोटेबल मॉडल जल विशुद्धिकरण जल विशुद्धिकरण जल मैम दूषित जल को गोड़ी बड़ गोड़ी पाटा छोट गोड़ी ग्लास को जीव छोट गोड़ी ग्लास पाटा बाली ग्लास को जीव बाली ग्लास टा तुला ग्लास को तुला ग्लास टा विशुद्ध हो ग्लास कसब कि जो पाटा विशुद्ध पाटा बाहर कि पाटा एक्चुअली विशुद्ध विशुद्ध जल कि जीवाणुमुक्त नुह यही पा को लेकिन 10 मिनट ग्यास फुटे छाणी कर अच्छा पेपर टा को हल ट्रेंडिंग हेले जाय कि ना एरे कोन कोन सब यूज कर दे वाइब्रेशन भले अच्छा एबे रिसेंटली कोठे आ के गेला एबे रिसेंटली कोठे आ के गेला चल चल पाल अच्छा आज के को यंत्र रे मप्पा जाय भूमिकंप को को उधर मप्पा जाय रिक्टर से गहम ना पुष्टिसार खाइबा प्रोजेक्ट এই মডেল আমি কোন সুবিধা পাই পারিবা কোন হবো মিলেট সবতে যে জঙ্ক ফুড কে সমস্ত দুসাদ রোগের পরিবর্তন কি মিলেট কা কি দুসাদ রোগরু বঞ্চিত করে জঙ্ক ফুড কা আউ কি যোগ করিয়া দ্বারা আমার মন মন মিলেট রেমতি কোন আছে যে আমি মানে স্বাস্থ্য পাই ভালো সেটা কোন পাই फाइबर फाइबर कार्बोहाइड्रेट परिमाण अधिक आमर हाड़ को शक्त रखिए कार्बोहाइड्रेट तो चाउल अच्छी भात रही अच्छी चाउल भात शस्य नेगेटिव अच्छे भात जल जा खाइबा द्वारा मैं रोग
କ'ଣ ତୁମ ପ୍ରୋଜେକ୍ଟ ନା? ଗମନାଗମନ ଯୋଗାଯୋଗ। ଆଚ୍ଛା କ'ଣ ହବ ଏଥିରେ? ସୁବିଧା ହେଇପାରିବ। କ'ଣ କ'ଣ କରିଛ ତିଆରି? ମାଟିରେ ମିଶିଯିବି, ଏଇଟା କ'ଣ? ଟେଲିଫୋନ୍ କେନ୍ଦ୍ର, 108 ଆମ୍ବୁଲାନ୍ସ, ପ୍ଲାଟଫର୍ମ, ମାନେ ସବୁ ରହିବ ନା କ'ଣ? କେମିତି କ'ଣ ହେଇଛି ସବୁ ବୁଝାଅ ଟିକେ, ତ ଦେଖି କହିବ। ସେଥିପାଇଁ ଆମକୁ କାର୍, ମୋଟରସାଇକେଲ ଇତ୍ୟାଦିର ଆବଶ୍ୟକତା ଥାଏ। ଜଳପଥରେ ଆମେ ଯୋଗାଯୋଗ ପାଇଁ ରାସ୍ତା ଏକାନ୍ତ ଆବଶ୍ୟକ। ଜଳପଥରେ ଆମେ ଭାରି ଜିନିଷ ନେବା ଆଣିବା କରୁ, ଯଥା ସୁନାଖଣି, ମୂଲ୍ୟବାନ ପଥର ଇତ୍ୟାଦି। ସ୍ଥଳପଥରେ ଆମେ ହାଲୁକା ଜିନିଷ ନେବା ଆଣିବା କରୁ, ହୀରା, ଟେଲିଫୋନ୍ କେନ୍ଦ୍ର ଇତ୍ୟାଦି। ଆମେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ, ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ଟ୍ରେନ୍ ଏକାନ୍ତ ଆବଶ୍ୟକ। ଯେମିତିକି ଏଇଟା ଆଜିକାଲି ଯେଉଁ ରାସାୟନିକ, ଯେଉଁଭଳି ମାତ୍ରାରେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଆମର ଯେଉଁ ଆଜିକାଲି ମୃତ୍ତିକା ପ୍ରଦୂଷଣ ହେଉଛି, ଆଉ ଗଛମାନେ ତ ଗଛ ତ ହେଉଛି, ସେଥିରେ ସେଇଗୁଡ଼ା ଆମକୁ ସହଜରେ ମଧ୍ୟ ମିଳିପାରୁଛି, ଯାହାଦ୍ୱାରା ସେଇ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଗଛର ମଧ୍ୟ ଅନେକ କ୍ଷତି ହେଉଛି। ସେଇ ଯେଉଁ ଫଳ ଫଳୁଛି, ସେଇ ସାରଟାରେ ସେଇ ଫଳ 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 ଫଳୁଛି, ଫଳକୁ ଆମେ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି କମିଯିବା ସହ ଆମର ମଧ୍ୟ ବିଭିନ୍ନ ମାରାତ୍ମକ ରୋଗ ଆଜିକାଲି ଦେଖାଯାଉଛି। ହେଲେ ଏଇଟା ଜୀବାମୃତ ହେଉଛି, ଏଇ ଅଟାକୁ ପ୍ରୟୋଗ କରିବା ଦ୍ୱାରା ଗଛରେ ଏଇଟା ମୃତ୍ତିକା ପ୍ରଦୂଷଣ ଆଦୌ କରେ ନାହିଁ, ଆଉ ଏଇଟା ମୃତ୍ତିକାକୁ ମଧ୍ୟ ଯେଉଁ ଫଳ ଫଳେ ଏଇଟା ମଧ୍ୟ ଜୀବାମୃତ, ଏଇଟା ମଧ୍ୟ ଆମକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଆମେ ଏଇଟାକୁ ଡାଇରେକ୍ଟ ନହେଲେ ବି ଇନ୍ଡାଇରେକ୍ଟଲି ଆମେ ଫଳ ଦ୍ୱାରା ଖାଇପାରୁଛେ, ଏଇଟା ଗଛମାନଙ୍କ ଦ୍ୱାରା। ଜୈବିକ ସାରରେ ଯାହା ଉପାଦାନ ଥାଏ ରାସାୟନିକ ସାରରେ କ'ଣ ଉପାଦାନ ସେଇଆ ନାହିଁ? ଜୈବିକ ସାରରେ ଯାହା ଉପାଦାନ ଥାଏ ରାସାୟନିକ ସାରରେ ସେଇଆ ହିଁ ଉପାଦାନ ନଥାଏ। ଆଉ ଆମର ଯେଉଁ ଏତେ ସବୁ ଜନସଂଖ୍ୟା ହେଲାଣି, ଯଦି ଫଳ ଠିକ୍ ସେମାନେ ନ ଯୋଗାଇ ପାରିବା ତାହେଲେ କେମିତି ଜନ ବଞ୍ଚିବେ? ହଁ ସେଇଟା ତ ଠିକ୍ କଥା, ଆମେ ଯଦି ଫଳ ନ ଖାଇପାରିବା ତାହେଲେ କ'ଣ ବଞ୍ଚିପାରିବା କି? ସେଥିପାଇଁ ଆଜି ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଉନ୍ନତମାନର ଫଳ ଫଳୁଛି, ହେଲେ ସେଇ ଯେଉଁ ଫଳ ଗୁଡ଼ା ସେଇଟା ଆମ ଶରୀର ପାଇଁ ବହୁତ କ୍ଷତିକାରକ ଘଟୁଛି। ହେଲେ ଏଇଟା ଜୈବିକ ସାର ପ୍ରୟୋଗ କରିବା ଦ୍ୱାରା ଏଇଟା ଫଳ ବହୁତ ଭଲ ଫଳିଥାଏ, ଆଉ ଉନ୍ନତମାନର ଫଳ ମଧ୍ୟ ଫଳିଥାଏ। ଏଇଟା ଯେଉଁ ଗାଈ, ଛେଳି, କୁକୁଡ଼ା, ଘୁଷୁରୀ ଆଉ ଏମାନଙ୍କର ମଳ ଓ ମୂତ୍ରରୁ ପ୍ରସ୍ତୁତ ହୋଇଥାଏ। ଏଇ ସେଇ ତାଙ୍କର ଆମ ଦେଶୀ ଗାଈର 1 କିଗ୍ରା ଗୋବରରେ 3 ଗୁଣ ଯବକ୍ଷାର ଜାଲ, 2 ଗୁଣ ଫସ୍ଫରସ ଆଉ 1 ଗୁଣ ପୋଟାସିୟମ ରହିଥାଏ, ଯାହାଦ୍ୱାରା ମୃତ୍ତିକାକୁ ମଧ୍ୟ ଠିକ୍ ଭାବରେ ପ୍ରୟୋଗ କଲା, ତାଦ୍ୱାରା ଆମର କିଛି କ୍ଷତି ବି ହେବନି। ଆଉ ମୃତ୍ତିକା ଯେଉଁ ରାସାୟନିକ ସାର ପ୍ରୟୋଗ କରୁଛେ ତାଦ୍ୱାରା ଜଳ ମଧ୍ୟ ପ୍ରଦୂଷଣ ହେଉଛି, ଭୂତଳ ଜଳ। ହେଲେ ଏଇଟା ଯେଉଁ ଜୈବିକ ସାର ଆମେ ପ୍ରୟୋଗ କରିବା ତାଦ୍ୱାରା ଏଇଟା ଆମର କିଛି ବି ହେବ, ମାନେ କ୍ଷତି ହିଁ ହେବ। ବେସନ ଗୁଡ଼ କ'ଣ? ବେସନ ଗୁଡ଼ ଏଇଟା ବେସନ ଆଉ ଗୁଡ଼ ଏଇଟା ପକେଇବା ହେଉଛି ଏଇଥିରେ, ଆଉ ମୃତ୍ତିକା ଏଇଟା ଗୋବର, ବେସନ ବଦଳରେ ଆମେ ଅଟା ମଧ୍ୟ ନେଇପାରିବା, ଗୁଡ଼ ବଦଳରେ ଏଇଟା ପ୍ରୟୋଗ କରିବା ଦ୍ୱାରା ଏଇ ଯେଉଁ ଜୀବାଣୁ ମାନଙ୍କର ଏଇଟା ସଂଖ୍ୟା ବୃଦ୍ଧି କରିଥାଏ, ବେସନ ଆଉ ଗୁଡ଼ ଯେଉଁ ଉପକାରୀ ଜୀବାଣୁ ମାନେ, ଏଇ ଜୀବାଣୁ ଯେଉଁଟା ପ୍ରୟୋଗ କରିବା ମଧ୍ୟ ଜିଆ ମାନେ ତା ଦ୍ୱାରା ସକ୍ରିୟ ହୁଅନ୍ତି, ଆଉ ତାଙ୍କ ମୃତ୍ତିକା ଉପରକୁ ଆସି ସେମାନଙ୍କର ଯେଉଁ ମଳମୂତ୍ର ଦ୍ୱାରା ତାଙ୍କର 15 ଫୁଟ ଉପରେ ସେମାନଙ୍କର ମଳମୂତ୍ର ଦ୍ୱାରା ସବୁ ତାଙ୍କ ଜୈବିକ ସାର ସେମାନେ ଛାଡ଼ି ଦିଅନ୍ତି, ଯାହାକୁ ଗଛ ତାକୁ ଗ୍ରହଣ କରନ୍ତି। ଡିଜାଷ୍ଟର ଆଲର୍ଟିଂ ସିଷ୍ଟମ୍, ପ୍ରାକୃତିକ ବିପର୍ଯ୍ୟୟ ସୂଚନା ମିଳିଥାଏ। ଡିଜାଷ୍ଟର ଆଲର୍ଟିଂ ସିଷ୍ଟମ୍ ବାତ୍ୟା ପାଇଁ ଟର୍ବାଇନ୍, ଆଉ ବନ୍ୟା ପାଇଁ ଇଲେକ୍ଟ୍ରୋଡ୍, ଆଉ ଭୂମିକମ୍ପ ପାଇଁ ପିଆଜ ଜିନିଷ, ଆଉ ହାଇ ଟେମ୍ପରେଚର୍ ପାଇଁ ଥର୍ମିଷ୍ଟର୍, ଭୂମିକମ୍ପ ପାଇଁ ପିଆଜ ଜିନିଷ, ଆଉ କ'ଣ କ'ଣ ଏୟାର ପଲ୍ୟୁସନ କ'ଣ? ସ୍ମାର୍ଟ ଆପାର୍ଟମେଣ୍ଟ।
ସ୍ମାର୍ଟ ଆପାର୍ଟମେଣ୍ଟ ସ୍ମାର୍ଟ ଆପାର୍ଟମେଣ୍ଟ କ'ଣ କ'ଣ ସ୍ମାର୍ଟ ଆପାର୍ଟମେଣ୍ଟ ଅଛି ସ୍ମାର୍ଟ ଆପାର୍ଟମେଣ୍ଟରେ ଅଟୋମେଟିକ୍ ଡ୍ରେନ୍ କ୍ଲିନର୍ ଅଛି ଡ୍ରେନ୍ କ୍ଲିନର୍ ମ୍ୟାଡ଼ାମ୍ ଲଗେଇନି ସେନ୍ସର୍ଟେ ଲଗେଇଲେ ମ୍ୟାଡ଼ାମ୍ ଅଟୋମେଟିକ୍ ଏଥିରେ ଗୋଟେ ମେସିନ୍ ଲାଗିବ ମ୍ୟାଡ଼ାମ୍ ଅଟୋମେଟିକ୍ ସେନ୍ସର୍ ଲାଗିଲେ ସେନ୍ସର୍ ଯାହାକୁ ଯେତେବେଳେ ଅଲେଟ୍ ଆସିବ ସେତେବେଳେ ଏଇଟା ଅଟୋମେଟିକ୍ କାମ କରିବ ଅଟୋମେଟିକ୍ କାଢ଼ିକି ଏଇଟା ଆମର ଜୈବିକ କମ୍ପୋଷ୍ଟ ଖତ ସବୁ ଅଲଗା ଅଲଗା କରିବ ନା ଆଚ୍ଛା ମାନେ ସବୁ ଅଜୈବିକ ପଦାର୍ଥକୁ ଏପଟେ ରଖିବ ଜୈବିକ ପଦାର୍ଥକୁ ଏପଟେ ରଖିବ ସିଏ ସେନ୍ସର କାମ କରିପାରିବ କୋଉଟା ଜୈବିକ କୋଉଟା ଅଜୈବିକ ସିଏ କେମିତି ଡିଟେକ୍ଟ କରିବ ଜାଣିବ କେମିତି ସିଏ ସେନ୍ସର ମାଧ୍ୟମରେ ତାର ଆମର ଲ୍ୟାଣ୍ଡ କମି ଯାଇଛି ନା ଛାତ ଉପରେ ମଧ୍ୟ ଚାଷ କରିହେବ ହାଇଡ୍ରୋପୋନିକ୍ସ ଆଚ୍ଛା ଆଚ୍ଛା ୱାଟର ୟୁଜ୍ ହେବ ଏଥିରେ ପ୍ରାୟ ତାପରେ ଚାଷ ଜମିର ପରିମାଣ ବି କମିଗଲା ଆଜିକାଲି ଏଇଟା ଚାଲିଛି ବେଶୀ ନାଇଁ କି କେଉଁଠି ଓଡ଼ିଶାର କେଉଁଠି ହେଉଛି ଜାଣିଛ ଇଣ୍ଡିଆର ଫାଷ୍ଟ ବେବିଲୋନରେ ଷ୍ଟାର୍ଟ ହେଇଥିଲା ଏଇଟା ବେବିଲୋନରୁ ଏବେ ଯେଉଁ ହ୍ୟାଙ୍ଗିଂ ଗାର୍ଡେନ୍ ଟାଇପ୍ର କରୁଥିଲେ ସେମାନେ ସବୁ ଇଭେନ୍ ଏରୋପୋନିକ୍ସରେ ଷ୍ଟାର୍ଟ ହେଲାଣି ଜିରୋ ଗ୍ରାଭିଟିରେ ବି ସେମାନେ ଏଇ ପ୍ରୋସେସ୍ଟା ଆପଣଉଛନ୍ତି କିନ୍ତୁ ଆମ ଅଞ୍ଚଳରେ ଏଇଟା କମ୍ ମାନେ ବେସିକି ଆମ ସେଇଥିପାଇଁ ତୁମେ ପ୍ରୋଜେକ୍ଟ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବ ହାଇଡ୍ରୋପୋନିକ୍ସ କର ମାନେ ପ୍ରାକ୍ଟିକାଲି ଜିନିଷଟାକୁ ଦେଖିଲେ ସେମାନେ ଅଧିକ ମୋଟିଭେଟ୍ ହେବେ ଜିନିଷଟା ଆପ୍ଲାଏ କରିବାରେ ସୌର ଶକ୍ତି ଚାଳିତ ଜଳସେଚନ ବ୍ୟବସ୍ଥା ସୋଲାର ଏନର୍ଜି ୟୁଜ୍ କରିକି କ'ଣ ଏଇଟା ମୋଟର ଆଜ୍ଞା ସୌରଶକ୍ତିକୁ ବିଦ୍ୟୁତ୍ ଶକ୍ତି ରୂପାନ୍ତରିତ କରି ମୋଟର ସାହାଯ୍ୟରେ ମୃତ୍ତିକା ଜଳ ଟାଙ୍କି କେଉଁଠୁ ଉତ୍କୋଳନ କରିବା ମୃତ୍ତିକା ମଧ୍ୟରୁ ଅଣ୍ଡର ୱାଟର ଜଳ ସେଇଟା ତାପରେ ୱାଟର ଟ୍ୟାଙ୍କରେ ରଖିବ ତାପରେ ଆମେ ବଗିଚାରେ ଆଚ୍ଛା ଏଇଟା ଯୋଉ ଯାଉଛି ରକେଟ୍ଟା ଏଇଟା କୋଉ ଲ ଏଇଟା କୋଉ ଲ ଆପ୍ଲାଏ କରାହେଇଛି କୃତ୍ରିମ ବର୍ଷାରେ ଆର୍ଟିଫିସିଆଲ ରିଆଲିଟି କନଜରଭେସନ କୃତ୍ରିମ ବର୍ଷା କାହିଁକି କେମିତି କୃତ୍ରିମ ବର୍ଷା ହେଉଛି ହବନି ଆକ୍ସିଡେଣ୍ଟ କେମିତି କ'ଣ ଏଇ ଯୋଉ ଇଏ ସଡ଼କ ସୁରକ୍ଷା ମାନେ କି କେଉଁଟା କେଉଁ ସାଇନ୍ ନା କ'ଣ ଯଦି ରଙ୍ଗ ଯିବ ତାହେଲେ ଯୋଉ ହଙ୍ଗଟା ଆମକୁ ରୋକିବ ଯାହା ଦ୍ୱାରା ଗାଡ଼ି ଚାଳକ ଜାଣିପାରିବ ସେ ରାଇଟ୍ ୱେ ଯାଇକି ରୋଡ଼ ଡିଭାଇଡ଼ ୟୁଜ୍ କରିକିରି ତାପରେ ରୋଡ଼ ଡିଭାଇଡ଼ ୟୁଜ୍ କରିକି ସେ ରାଇଟ୍ ୱେ ପେ କରିଲ ଏଇଟା ୟୁଟ୍ୟୁବ୍ରେ ଦେଖିଥିଲି ଯଦି ଗାଡ଼ିଟା ଆମ ରାଇଟ୍ ୱେ ଯାଉଛି ତାହେଲେ ସେ ହଙ୍ଗଟେ ପାର କରିକି ସେ ଯାଇପାରିବ ଯଦି ସେ ମାନେ ମନେକର ସେ ରାଇଟ୍ ୱେ ଗଲା ମନେକର ଏଇଟା ଯିବାର ଆସିକି ସେ ଆସିଥିଲା ତାହେଲେ ନାକି ହଙ୍ଗ ତାକୁ ରୋକିବ ଯାହାଦ୍ୱାରା ଗାଡ଼ି ଚାଳକ ଜାଣିପାରିବ ସେ ରାଇଟ୍ ୱେ ଯିବ ତାପରେ ସୋଲାର ପାୱାର ଏଜୁକେସନ ସିଷ୍ଟମ ସୋଲାର ପାୱାର ଏଜୁକେସନ ସିଷ୍ଟମ ଏହାଦ୍ୱାରା ସୂର୍ଯ୍ୟ କିରଣକୁ ସଞ୍ଚୟ କରିକି ସୋଲାର ପାୱାରରେ ଆମେ ବିଦ୍ୟୁତ ଚାଲିଯିବା ପରେ କୃଷି ଚାଷରେ ସାହାଯ୍ୟ କରିପାରୁ ଏବଂ ବିଦ୍ୟୁତ ଲାଇଟ୍ ବିଦ୍ୟୁତ ରାସ୍ତା ଲାଇଟ୍ ଷ୍ଟ୍ରିଟ୍ ଲାଇଟ୍ ବିଦ୍ୟୁତ ଟଙ୍କା ଅଳ୍ପ ଆଦି ଇତ୍ୟାଦି ଅଳ୍ପ ଜଳ ପ୍ରଦୂଷଣ ବାୟୁ ପ୍ରଦୂଷଣ ମୃତ୍ତିକା ପ୍ରଦୂଷଣ ଜଙ୍ଗଲ ହ୍ରାସ ଶ୍ରେଣୀକି ବିଭିନ୍ନ ପରିବେଶ ଉପରେ ଯାହାକି
ଯଦି ଏମିତି ପୃଥିବୀର ଧ୍ୟାନ ନ ଦେବା ତେବେ ଦୁନିଆ ଆସିବ ପୃଥିବୀ ନିଜର ଭାରସାମ୍ୟ ହରାଇ ଧ୍ୱଂସମୁଖକୁ ଗତି କରିବ। ଏଇଟା ଇନକ୍ଲାଇନ୍ ଚେୟାର ସେଥିରେ ବସି ଦିବ୍ୟାଙ୍ଗ ଲୋକଟେ ନିଜକୁ ଦିବ୍ୟାଙ୍ଗ ମାନେ ସେ ଏଥିରେ ବସି ଟଏଲେଟ୍ ବି ମଧ୍ୟ ସୋଲାର ଏନର୍ଜି ମୋର ସ୍ୱାସ୍ଥ୍ୟ ସ୍ୱଚ୍ଛତା ଏବଂ ପରିଚ୍ଛନ୍ନତା ପରିଚ୍ଛନ୍ନ ଯଦି ପରଦା ଆମେ କରିବୁ ତାହେଲେ ପରିବେଶ ସମସ୍ତ ରହିବ କି ନାହିଁ? ଏଇଟା ଛୋଟ ପ୍ରୋଜେକ୍ଟ ହେଇଛି ପରଦା। ଚାରି ଚାରି ଆଠ ଚାରି ବାର, ଚାରି ଚାରି ଆଠ ଚାରି ବାର। ତ ଆପଣ ଏ ଭିତରେ ଗୋଟେ ଚକୋଲେଟ୍ ନିଅନ୍ତୁ ବାୟୁ ଶୀତରେ କ'ଣ ଆମେ ଗ୍ରୀଷ୍ମ ଦିନେ ଖରା ଦେହରୁ ରକ୍ଷା ପାଇବା ପାଇଁ ଆମେ ଏହାକୁ ଘରେ ମାନେ ଘରେ କରିପାରିବା। ଆମେ ଗ୍ରୀଷ୍ମ ଦିନେ ଅଧିକ ଅର୍ଥ ଖର୍ଚ୍ଚ କରିକି ଏସି କୁଲର ଇତ୍ୟାଦି ଶୀତକାଳୀନ ଯନ୍ତ୍ର କ୍ରୟ କରିଥାଉ। ଆମେ ଅଳ୍ପ ଅର୍ଥ ଖର୍ଚ୍ଚରେ ମଧ୍ୟ ବାୟୁ ଶୀତଳୀକରଣ କରିପାରିବା। ଆମେ ଏଥିପାଇଁ ଗୋଟିଏ ଡବା ମଧ୍ୟରେ ଛିଦ୍ର କରି ସୁଇଚ୍ ଥଣ୍ଡା ଭାଇ ଏପଟେ ବଡ଼ ପଡ଼ିଲେ ହାଲକା ହଁ ଏପଟେ ବଡ଼ ପଡ଼ିଲେ ସେ ଥଣ୍ଡା ବରଫ ପଡ଼ିବ ଭିତରେ ପଡ଼ିବ ସେପଟେ